ମୁଁ ଯାଇଥିଲି ମୋର ଗୋଟେ କାମ ନେଇକି ଗୋଟେ ଛାତ୍ର ହିସାବରେ ଯାଇଥିଲି ଗୋଟେ କାମ ନେଇକି ମୁଁ ଦେଖିଲି ସେଠି ସେ ଦୂରରୁ କହିଲେ ତୁ ପଳା ଦେଖନ୍ତୁ ଠିକ ଦୁଇ ତିନି ମାସ ତଳେ ସେ ଭରତପୁର ଥାନାକୁ ଗୋଟେ ମଡ଼େଲ ଥାନା ରୂପେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଇଥିଲେ ବର୍ତ୍ତମାନ ସରକାର ଚେଞ୍ଜ ହେଲା ପରେ ତାଙ୍କ ହାତରେ ଲ ଆଣ୍ଡ ଅର୍ଡ଼ର ରହୁନି ତା ମାନେ ଏଠି ସରକାର ଫେଲୁଅର୍ ଗୋଟେ ଆର୍ମି ଅଫିସର ଗୋଟେ ଏକ୍ସ ଆର୍ମି ଅଫିସର ତାଙ୍କୁ ରାତି ଅଧରେ ଏଇଭଳିଆ ଦୁର୍ବ୍ୟବହାର କରିବା ଗୋଟେ ନିନ୍ଦନୀୟ ଘଟଣା ଖାଲି ଟ୍ରାନ୍ସଫର୍ କରିଦେଇକି ବସିଲେ ଏ ଘଟଣା ସମାଧାନ ହେବନି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଆଇପିସିର ଧାରା ଲାଗିବା ଦରକାର ଆଉ ମାନେ ଦୋଷୀ ପ୍ରତି ଏତେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ମୁଁ ଏବେ ଖବର ପାଇଲି ଯେ ତାଙ୍କୁ ବଦଳି କରାଯାଇଛି ମୁଖ୍ୟାଳୟକୁ ୟାର ମାନେ କ'ଣ ଗୋଟେ ସାଧାରଣ ଲୋକ ମୁଁ କହୁଛି କିଛି ଦିନ ତଳେ ମୁଁ ଗୋଟେ ଥାନାକୁ ଯାଇଥିଲି ଗୋଟେ ସାଧାରଣ ଲୋକ ଗରିବ ଲୋକଟା ଯେତେବେଳେ ସିଏ ଆସିଲା ତା ଅଭିଯୋଗ ନେଇକି ତାକୁ ଥାନା ବାବୁ ଦୂର ଦେଖିଲେ କହିଲେ ତୁ ପଳା ବୁଝିପାରିଲେ ମାନେ ମୁଁ ସେଇଟା ମୁଁ ଆଜି ମୁଁ ଯାଇଥିଲି ମୋର ଗୋଟେ କାମ ନେଇକି ଗୋଟେ ଛାତ୍ର ହିସାବରେ ଯାଇଥିଲି ଗୋଟେ କାମ ନେଇକି ମୁଁ ଦେଖିଲି ସେଠି ସେ ଦୂରରୁ କହିଲେ ତୁ ପଳା ମାନେ କେଉଁଭଳିଆ ଟ୍ରିଟ୍ କରାଯାଉଛି ଗୋଟେ ଗରିବ ଲୋକରେ 2020 ମସିହାରେ ସୁପ୍ରିମକୋର୍ଟ ବି CCTV ଲଗାଇବା ପାଇଁ ସବୁ DG ନିର୍ଦ୍ଦେଶ ଦେଇଥିଲେ ତା'ର ସୁଫଳ କିଛି ନାହିଁ ବୈଠକ ଡାକିଦେଲେ ମିଟିଂ କରିଦେଲେ କିଛି ତା'ର ସୁଫଳ ମିଳିବ ନାହିଁ ଆକ୍ସନ୍ କେତେ ଇମ୍ପ୍ଲିମେଣ୍ଟ କେତେ ହେଉଛି ସେଇଟା ଦେଖିବାର ଅଛି ନିଶ୍ଚିନ୍ତ ଗୋଟେ ସାଧାରଣ ଲୋକଟା ଯେତେବେଳେ ଯାଉଛି ତା'ର ଅଭିଯୋଗ ନେଇକି ତାକୁ ଯାହା ଆମର ଗାଇଡ଼ଲାଇନ୍ ହେଉଛି ପୋଲିସ ପ୍ରୋଟେକ୍ସନ୍ ଆକ୍ଟ ଅଛି ବିଭିନ୍ନ ପ୍ରକାର ସମ୍ବିଧାନରେ ଆଇନ ଅଛି ଗାଇଡ଼ଲାଇନ୍ ଅନୁସାରେ ତାକୁ ବ୍ୟବହାର କରାଯାଉ